ହାଏ ସାଙ୍ଗମାନେ, welcome my YouTube channel Mamun lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ରେସିପି। ସାଙ୍ଗମାନେ, ଯେହେତୁ ଏଇଟା ଶୀତ ଦିନ, ଆରାମସେ ଧନିଆ ପତ୍ର ସମସ୍ତଙ୍କ ଘରେ ବାଡ଼ିରେ ସବୁବେଳେ ମିଳିଯାଇଥାଏ। ସେଇ ଧନିଆ ପତ୍ରକୁ ନେଇକି ଆଜି ମୁଁ ଗୋଟେ ରେସିପି ନେଇ ଆସିଛି। କିଏ କେମିତି କେତେ ପ୍ରକାର ଧନିଆ ପତ୍ରରେ ସବୁ କ'ଣ ଦେଇକି ଚଟଣି କରନ୍ତି, ମୁଁ କିନ୍ତୁ ଟିକେ ରାଗ ଟିକେ ମିଠା ଖଟା ଚଟଣି କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ପ୍ରଥମେ ଧନିଆ ପତ୍ରକୁ ଭଲ କରି ଗୋଟା ଧୋଇ ନେବେ, ଗୋଟା ଧୋଇକି କାଟିବେ। ଆଉ ଯଦି ଆପଣଙ୍କର ଦେଶୀ ଧନିଆ ହେଇଥିବ ଛୋଟ ଛୋଟ, ତ ତାକୁ କାଟିବାକୁ ପଡ଼ିବନି। ଯେହେତୁ ଏଇଟା ବଜାର ଧନିଆ, ଯେହେତୁ ବଡ଼ ବଡ଼ ଇଏ ଅଛି, ଆକୁ ଧୋଇକି ପ୍ରଥମେ କାଟି ରଖିଛି। ଏଇଠି ଦେଖିପାରୁଥିବେ। ତାପରେ ଧନିଆ ପତ୍ରରେ ବେଶୀ ପାଣି ରଖିବେନି, ଛାଣିଦେବେ ଏଠି। ତାପରେ ସ୍ୱାଦ ପାଇଁ ମୁଁ ଏଠି ନେଇଛି ଗୋଟା ଜିରା। ତାପରେ ଟିକେ ମିଠା ଅଂଶ କରିବା ପାଇଁ ମୁଁ ଟିକେ ଖଟା ମିଠା ପାଇଁ ମୁଁ ଚିନି ଟିକେ ନେଇଛି। ଆଉ ଶୁଖିଲା ଲଙ୍କା, ଯେହେତୁ ମୋର କଞ୍ଚା ଲଙ୍କା ମାନେ ପୁରା ଟିକେ କଷି ଅଛି, ଖାଲି ବାସ୍ନା ଆସିବା ପାଇଁ ମୁଁ କଞ୍ଚା ଲଙ୍କା ଦେଇଛି, ନହେଲେ ଶୁଖିଲା ଲଙ୍କା ଦେଇଛି ରାଗ ପାଇଁ। ଏଠି ତେନ୍ତୁଳି ଖଟା, ଏଇଟା ବାରିର ତେନ୍ତୁଳି ଖଟା। ଏଠି ସ୍ୱାଦ ହିସାବରେ ଲୁଣ, ଜିରା ଲଙ୍କା ମାନେ ଭଜା ଜିରା ଲଙ୍କା ଗୁଣ୍ଡ ଆଉ କିଛି ରସୁଣ। ଚାଲନ୍ତୁ, ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର ନେବା। ଏ ଗ୍ରାଇଣ୍ଡର ଜାରରେ ଆମେ ଏବେ ସବୁତକ ଧନିଆ ପତ୍ରକୁ ଦେଇଦେବା। ଆପଣମାନେ ଶୀତ ଦିନେ ବିନା ଫ୍ରିଜରେ ମଧ୍ୟ 2ରୁ 3 ଦିନ ରଖିକି ଖାଇପାରିବେ ଧନିଆ ପତ୍ରର ଚଟଣି। ମୁଁ ଏଇଭଳି କରିକି 2ରୁ 3 ଦିନ ତ ବିନା ଫ୍ରିଜରେ, ଯେହେତୁ ମୁଁ ବାହାରେ ରହୁଛି, ମୋ କତିରେ ଫ୍ରିଜ ନାହିଁ। ଆଉ ଗାଁରେ ଥିଲେ ଫ୍ରିଜ ଥାନ୍ତା ଆଉ 4ରୁ 5 ଦିନ ଅତି କମରେ ଖାଇଥାନ୍ତା। କିନ୍ତୁ ମୁଁ ଏଇଠି ବାହାରେ କରିକି, ଯେହେତୁ ମୁଁ ଏକୁଟିଆ ଖାଏ, ରାଗ ହଜବେଣ୍ଡ ଖାଆନ୍ତିନି, ଆଉ ବିନା ଫ୍ରିଜରେ ରଖିକି ଆରାମସେ ତ ମୁଁ 2ରୁ 3 ଦିନ ଖାଇଥାଏ, କିଛି ଖରାପ ହେଇନଥାଏ। ସାଙ୍ଗମାନେ, ଏଠି ଗ୍ରାଇଣ୍ଡର ହେଇଗଲା, ଆପଣମାନଙ୍କୁ ଦେଖାଉଛି। ପୁରା କାଢିକି ଏଇଟା ରୁଟି, ଭାତ, ଇଟଲି ପିଠା ମାନେ ଯେକୌଣସି ଆଇଟମରେ ବି ଆକୁ ଖାଇପାରିବେ। ଏଇ ଚଟଣିଟା ବି ଯେତେବେଳେ ଆପଣ ମାନେ ଗୁପଚୁପ କରୁଛନ୍ତି, ଗୁପଚୁପରେ ମଧ୍ୟ ମିଶେଇ ପାରିବେ। ତା ପାଣିରେ, ନୂଆ ବର୍ଷ, ନୂଆ ବର୍ଷ ଗୁପଚୁପ ଖଟା ପାଣିରେ ଏଇଟା ଦେଇପାରିବେ। ଗୋଟେ ଭଲ ଫ୍ଲେଭର ଆଉ ଟେଷ୍ଟ ମଧ୍ୟ ଆସିବ। ଖାଇକି କହିବେ କେମିତି ଲାଗୁଛି। ଆଜି ହେଉଛି ସାଙ୍ଗମାନେ ନବବର୍ଷ, ମାନେ ନୂତନ ବର୍ଷର ଅଭିନନ୍ଦନ, ଇଂରାଜୀ ମାସର ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ। ଏଇଠି ମୁଁ ଆଜି ପଖାଳ ଯେହେତୁ ଖାଇଥିଲି, ଆପଣମାନଙ୍କ ସହିତ ଫଟୋଟେ ଆଡ଼୍ କରିଦେଇଛି, କାହିଁକି ନା ଆମକୁ ଯେଉଁଦିନ ଯାହା ବି ମିଳୁଛି ଆମେ ଖାଇଦେବା କଥା। ହୁଏତ ଆମେ ଆଜି କହିବା ନାହିଁ, ଆଜି ନୂଆବର୍ଷ ପଖାଳ ଗୋଟେ ଖାଇବା ନା। ସାଙ୍ଗମାନେ, ଏଇ ପଖାଳ ବି ଆଜି କେତେ, ଏଇ ନୂଆବର୍ଷରେ କେତେ।